Hello everyone, welcome to my mini vlog। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ସବୁ କ'ଣ, ଦିନ କେମିତି ଗଲା, ତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭୋକ ଲାଗିଲାଣି, ଟିକେ ଖାଇଦେବା। ତ ମୁଁ ଖାଇବାକୁ ଯାଉଥିଲି, ସାଇ ଆସିକି ମାଗିଲା ମୋତେ ଦେ। ମୁଁ ତାକୁ ଦେଲି। ତାପରେ ମୁଁ ନିଜ ପାଇଁ ଦହିବରା ଟିକେ ବାଢ଼ିଦେଲି, ବାବା ଆଣିଥିଲେ। ତାପରେ ମୁଁ ଛାତ ଉପରକୁ ପଳେଇଲି। ଛାତ ଉପରକୁ ଯିବା ପୂର୍ବରୁ ମୁଁ କୋଳି ଆଣିଥିଲି। ସେଇ କୋଳି ଗୁଡ଼ାକ ପାଚିଆରେ ଆଣିକି ତାକୁ ଖରାରେ ଟିକେ ଶୁଖେଇଦେଲି। ଖରା ଶୁଖେଇ ଦେଲା ପରେ ମୁଁ ଟିକେ ଦହିବରା ଖାଇଲି, କିନ୍ତୁ ଦହିବରାର ଟେଷ୍ଟ ଏତେ ବାଗ ନଥିଲା, ଭଲ ଲାଗୁନଥିଲା। ତାପରେ ମୁଁ ତଳକୁ ଆସିକି ଦେଖିଲି ମୋ ରୁମ୍ରେ ଅଳନ୍ଧି ଫଳନ୍ଧି ହେଇଛି। ମୋତେ ଜମା ଭଲ ଲାଗେନି ଅଳନ୍ଧି ହେଲେ। ମୁଁ ବହୁତ ଦିନ ଝାଡ଼ି ନଥିଲି, ତାପରେ ଅଳନ୍ଧି ଝାଡ଼ିଦେଲି। ତାପରେ ସଫା ପାଇଁ ପ୍ୟାଣ୍ଟ ସାର୍ଟ ପୁରା ବାସ୍କେଟ୍ରେ ଗଦା ହେଇଥିଲା। ତାପରେ ମୁଁ ସବୁ ପ୍ୟାଣ୍ଟ ସାର୍ଟ କାଢ଼ିକି ତାପରେ ତାକୁ ସଫା କରିବାକୁ ପଳେଇଲି। ଏଠି ସାନ ଭଉଣୀ କେତେବେଳେ ଭିଡ଼ିଓ ତାର କରିଦେଇଛି, ନିଜେ ତାର ପୂଜା କରିକି। ତାପରେ ମୁଁ ଏଠି ସଫା କରୁଥିଲି, ସେ ଆଣି କହିଲା, "ସବୁ ତ ଭିଡ଼ିଓ କରୁଛୁ, ଏଇଟା କାହିଁ ଭିଡ଼ିଓ କରିବୁନି?" ତାପରେ ମୁଁ ମୋର ସବୁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଗଲି। ତାପରେ ମୁଁ ଗଲି ଛାତ ଉପରକୁ, ପ୍ୟାଣ୍ଟ ସାର୍ଟ ଯେଉଁ ସଫା କରିଥିଲି ତାପରେ ତାକୁ ଶୁଖେଇଲି। ସବୁ ଶୁଖେଇ ସାରିଲା ପରେ ଦୁଇ ଭଉଣୀ, ଆଜି ସଣ୍ଡେ ତ କୁଆଡ଼େ ନଗଲେ ଭଲ ଲାଗିବନି, ଛୁଟି ତ ଥିଲା ଦୁଇ ଜଣଙ୍କର। ତାପରେ ଆମେ ବାହାରି ଗଲୁ ସିଧା ଆଦିବାସୀ ମେଳା। ଆଦିବାସୀ ମେଳା ପଡ଼ିଥିଲା, ତ ଆଦିବାସୀ ମେଳା ଗଲୁ। ସେଠି ବେଶୀ କ୍ଲିପ୍ସ ମୁଁ ନେଇଛି, କିନ୍ତୁ ସବୁ ତ ଆଡ଼୍ କରିହେବନି। କିଛି ଛୋଟ ଛୋଟ କ୍ଲିପ୍ସ ଗୁଡ଼ାକ ମୁଁ ଏଥିରେ ଆଡ଼୍ କରିଛି, ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଗୋଟେ ଆଦିବାସୀ ମେଳାର ସ୍ୱତନ୍ତ୍ର ଗୋଟେ ଭିଡ଼ିଓଟାକୁ ଏଡ଼ିଟ୍ କରିକି ମୁଁ ପୋଷ୍ଟ କରିବି। ତ ଏଠି ଛୋଟ ଛୋଟ କ୍ଲିପ୍ସ ନେଇଛି। ବହୁତ ସୁନ୍ଦର ହେଇଥିଲା। ମୋତେ ଆଦିବାସୀ ମେଳାର ସବୁ ଘର ଦେଖିବାକୁ ବହୁତ ଭଲ ଲାଗେ। ବୁଲାବୁଲି କରିକି ସେଠି ସନ୍ଧ୍ୟା ହେଇଗଲା। ତାପରେ ସେଠି ଆମେ କିଛି ଖାଇଦେଲୁ। ସେ ତାର ଲଙ୍କା ଚପ୍ ହେରିକା ଖାଇଲା, ମୁଁ କୋବି ଚପ୍ ଖାଇଲି। ତାପରେ ଚାଉମିନ ଫାଉମିନ ବି ଖାଇଥିଲୁ, ବହୁତ ଜିନିଷ। ତାପରେ ମାମୁଁ ହେରିକା ସେଠି ଆସିଥିଲେ ଆମକୁ ନେବା ପାଇଁ, ମାମୁଁ ନେଇ ଆସିଲେ। ତାପରେ ମାମୁଁ ଘର ଆସିଥିଲୁ। ଏଠି ଅଗିଜଳା ପୂର୍ଣ୍ଣମୀ ହେଉଥିଲା। ଏଠି ମାମୁଁ ଘର ଅଗିଜଳା ପୂର୍ଣ୍ଣମୀ ଦେଖିକି ଏଠି ଆଈ ମୁଁ ଏଠି କଥାବାର୍ତ୍ତା ହେଉଥିଲୁ। ସିଏ ଏମିତି ଭିଡ଼ିଓ ମାନେ ଏମିତି କରୁଥିଲା। ତାପରେ ସେଇଠୁ ସେ କୋଳି ଖାଉଥିଲା। କୋଳି ଖାଇକି ଏମିତି ରିଆକ୍ସନ୍ ତାର ଥିଲା, ମୁଁ ଭିଡ଼ିଓ କରିଦେଇଛି। ତାପରେ ଆଈ ଏଠି କହିଲା, "ଟିକେ ଚାହା ପିଇଦିଅ।" ଗରମ ଗରମ ଚାହା ଏଠି ପିଇଦେଲୁ। ତାପରେ ପଳେଇ ଆସିଲୁ ରବି ଟକିସ୍। ମାମୁଁ ରବି ଟକିସ୍ରେ ଛାଡ଼ିଦେଲେ। ତାପରେ ଏଠି ସୋନା କହିଲା, "ଚାଲ ଟିକେ ବର୍ଗର ଖାଇବା।" ବର୍ଗର ଖାଇବୁ କ'ଣ, ଲେଟ୍ ହେଲାଣି, ସେଥିପାଇଁ ନେଇ ଆସିଲୁ ପାର୍ସଲ୍ ଘରକୁ। ତାପରେ ସେ ଏଠି ପାର୍ସଲ୍ ଯେଉଁ ବର୍ଗର ଆଣିଥିଲା ତାକୁ ସେ ଖୋଲିଲା। ମୁଁ ଏଠି କଞ୍ଚା ହଳଦୀ ଆଣିଥିଲି। ଫାଇନାଲି ଆମେ ଆଦିବାସୀ ମେଳନ ଯାଇଥିଲୁ। ଆଦିବାସୀ ମେଳନରୁ ମାମୁଁ ଘରକୁ ଗଲୁ। ମାମୁଁ ଘରଟି ସେଠି ଅଗିଜଳା ଦେଖିଲୁ। ତାପରେ ଘରକୁ ଆସିଲୁ। ଘରେ ଫ୍ରେଶ୍ ହେଇକି ଭିଡ଼ିଓ ତ ଆପଣ ସବୁ ଦେଖିଥିବେ। ତ ଏବେ କିଛି ନାହିଁ, କ୍ଷୀର ପାଉରୁଟି ଖାଇଦେବୁ, ତାପରେ ଦୁଇ ଜଣ ଶୋଇପଡ଼ିବୁ। ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଏଇଟା ମିନି ବ୍ଲଗ୍ ନୁହେଁ, ଏଇଟା ବହୁତ ଲଙ୍ଗ୍ ବ୍ଲଗ୍ ହେଇଗଲାଣି। ତ ଭାବିଥିଲି ମିନି ବ୍ଲଗ୍ରେ କରିବି, କିନ୍ତୁ ମିନି ବ୍ଲଗ୍ ହେଇପାରିବନି, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ଅଛି। ସେଥିପାଇଁ ଏଇଟା ମୁଁ ଭିଡ଼ିଓରେ ହିଁ ଛାଡ଼ିବି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। Bye, good night.